ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ପାହାଡ଼ିଆ ଜମିରେ ସାଧାରଣତଃ ଧାନ ଚାଷ କରିବା ବହୁତ କଷ୍ଟ ହୋଇଥାଏ, କାହିଁକି ନା ସେଠାରେ ପାଣିର ଏତେ ସୁବିଧା ନଥାଏ। ଆମ ଓଡ଼ିଶାରେ ସାଧାରଣତଃ 500 ଶତକଡ଼ା ଭାଗ ଜମି ଅଣଜଳସେଚିତ ଜମି, ଉଚ୍ଚା ଜମି ବା ପାହାଡ଼ିଆ ଜମି। ସେଠିକାର ଯେଉଁ ଚାଷୀ ଭାଇମାନେ ରହିଲେ, ଯଦି ସେମାନେ ସେଠାରେ ଚାଷ କରନ୍ତି, ତାହେଲେ ପାଣିର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ଚାଷ କାର୍ଯ୍ୟ ପାଇଁ ସେମାନେ ପ୍ରାୟତଃ ବର୍ଷା ଜଳ ଉପରେ ହିଁ ନିର୍ଭର କରିଥାନ୍ତି। କେତେବେଳେ ବର୍ଷା ହେବ, ସେମାନେ ଧାନ ଚାଷ କରିବେ। ଏହି ପରିପ୍ରେକ୍ଷୀରେ ସେଠାରେ ଚାଷ କରିବା କଷ୍ଟକର ମଧ୍ୟ ହୋଇପଡ଼େ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ସେହି ଉଚ୍ଚ ଜମିମାନଙ୍କରେ ଆମେ କେଉଁ ଭଳିଆ ଧାନ ଚାଷ କରିବା ବା କେଉଁ ଧାନ କିସମ ଚାଷ କରିବା, ଯାହାଦ୍ୱାରା କି ଏକର ପିଛା 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଧାନ ଅମଳ କରିପାରିବା ଏବଂ କମ୍ ପାଣିରେ ମଧ୍ୟ ସେହି ଧାନ ଅଧିକ ଉତ୍ପାଦନ ଦେଉଥିବ ଏବଂ ମରୁଡ଼ି ସହନଶୀଳ ଧାନ ହୋଇଥିବ। ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କ ଜମି ମଧ୍ୟ କିଛି ନା କିଛି ସ୍ଥାନରେ ଉଚ୍ଚ ଜାଗାରେ ଥିବ ବା ପାହାଡ଼ିଆ ଅଞ୍ଚଳରେ ଥିବ। ସେଠାରେ ଆପଣ କେଉଁଭଳି ଭାବରେ ଚାଷ କରୁଛନ୍ତି, କେଉଁ ପ୍ରକାର ଧାନ ବିହନ ଚାଷ କରୁଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା, ପାହାଡ଼ିଆ ଜମିରେ ଆମେ କେଉଁ ଧାନ ବିହନ ଚାଷ କରିବା। ଯଦି ଆପଣ ଉଚ୍ଚ ସ୍ଥାନରେ ବା ପାହାଡ଼ିଆ ଜମିରେ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥି ଭିତରୁ ପ୍ରଥମ ଧାନ କିସମଟି ଆଜ୍ଞା ଆପଣଙ୍କର ହେଉଛି ଭିଏନ୍ଆର୍ ସିଡ୍ସର ହାଇବ୍ରିଡ୍ ଧାନ କିସମ 2111। ବହୁତ ଭଲ ଧାନ କିସମଟି ଆଜ୍ଞା। 100ରୁ 105 ଦିନ ହେଉଛି ଏହାର ଡ୍ୟୁରେସନ୍। ଖୁବ୍ ଅଧିକ ପିଲ ମଧ୍ୟ ଏଇ ଧାନରେ ଆସିଥାଏ। ବହୁତ ଶୀଘ୍ର ମଧ୍ୟ ଏଇ ଧାନ ଅମଳ ହୋଇଥାଏ। ମାନେ 100ରୁ 105 ଦିନ, ଭାବନ୍ତୁ, ବହୁତ ଶୀଘ୍ର ଏଇ ଧାନ ଅମଳ ହୋଇଯାଇଥାଏ। ଯଦି ସଠିକ୍ ଭାବରେ ଆମେ ରୋଗ ପୋକର ପରିଚାଳନା କରିବା, ହାରାହାରି ଏକର ପିଛା 28ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଏହି ଧାନ ଅମଳ କରିପାରିବା। ଦ୍ୱିତୀୟ ଧାନ କିସମଟି ଆଜ୍ଞା ହେଉଛି ପେନସିଷ୍ଟ କମ୍ପାନୀର ପ୍ୟାନ୍ 813। 95ରୁ 100 ଦିନ ଆଜ୍ଞା ହେଉଛି ଏଇ ଧାନର ଡ୍ୟୁରେସନ୍। ଯଦି ଧାନ ପରେ ଆପଣ ପରିବା ପତ୍ର ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଧାନଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏହି ପ୍ୟାନ୍ 813 ଚାଷୀମାନଙ୍କ ଗହଣରେ ମଲ୍ଲିକା ନାମରେ ପରିଚିତ। ଆପଣ ଯଦି ମଲ୍ଲିକା ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ। ସଠିକ୍ ଭାବରେ ଆମେ ଚାଷ କରିଲେ ହାରାହାରି ଏକର ପିଛା 30 କୁଇଣ୍ଟାଲରୁ ଅଧିକ ଆମେ ଉତ୍ପାଦନ କରିପାରିବା। ଯଦି ମଲ୍ଲିକା ଧାନ ଚାଷ ପରେ ଆପଣ ସେହି ଜମିରେ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଲ୍ଲିକା ଧାନ କିସମ ହିଁ ବେଷ୍ଟ ରହିବ। ତିନି ନମ୍ବର ଧାନ କିସମଟି ଆଜ୍ଞା ହେଉଛି ମଙ୍ଗଳ ମୂର୍ତ୍ତି ସିଡ୍ସର ରିସର୍ଚ୍ଚ ଭେରାଇଟି ଧାନ ଆଜ୍ଞା ବୁଲେଟ୍। ବହୁତ ଭଲ ଧାନ କିସମଟି ଆଜ୍ଞା। 100ରୁ 105 ଦିନ ହେଉଛି ଏହାର ଡ୍ୟୁରେସନ୍। ସଠିକ୍ ଭାବରେ ଆମେ ଚାଷ କରିଲେ ହାରାହାରି ଏକର ପିଛା ଅମଳ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ହାରାହାରି ଏକର ପିଛା ଅମଳ କରିପାରିବା। ତାପରେ ଚାରି ନମ୍ବର ଧାନ କିସମଟି ଆଜ୍ଞା ହେଉଛି ରାଶି ସିଡ୍ସର ରାଶି ପୁନମ। 100ରୁ 110 ଦିନ ହେଉଛି ଏହି ଧାନର ଡ୍ୟୁରେସନ୍। କମ୍ ପାଣି ଏବଂ କମ୍ ସମୟ ଭିତରେ ଏହି ଧାନଟି ପାଚି ଯାଇଥାଏ। ଯଦି ଧାନ ପରେ ଆପଣ ପନିପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ରାଶି ସିଡ୍ସର ରାଶି ପୁନମ ଧାନ ହିଁ ବେଷ୍ଟ ରହିବ। ସଠିକ୍ ଭାବରେ ଆମେ ଯଦି ଚାଷ କରିବା, ରୋଗ ପୋକର ପରିଚାଳନା କରିବା, ଘାସର ପରିଚାଳନା କରିବା, ହାରାହାରି ଅମଳ ଏକର ପିଛା ଆମେ 30 କୁଇଣ୍ଟାଲରୁ ଅଧିକ ଉତ୍ପାଦନ କରିପାରିବା। ଯଦି ଆପଣମାନଙ୍କର ପାହାଡ଼ିଆ ଜମି ଅଛି, ସେଠି ପାଣିର ଅସୁବିଧା ଅଛି, ଖୁବ୍ କମ୍ ସମୟ ଭିତରେ ଆପଣ ଧାନ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ସବୁ ଧାନ ଭେରାଇଟି ବେଷ୍ଟ ରହିବ। ଯଦି ଆପଣଙ୍କର ଉଚ୍ଚା ଜମି ଅଛି ତ, ତାହେଲେ ଆପଣ ଏହିସବୁ ଧାନ କିସମ ଭିତରୁ ଯେକୌଣସି ଗୋଟିଏ ଧାନ କିସମ ଆପଣ ଆପଣଙ୍କ ଚାଷ ଜମିରେ ଚାଷ କରିପାରିବେ। ଛୋଟ ଭିଡ଼ିଓଟି ହେଲେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଧାରୁ ସ୍କିପ୍ କରି କରି ଦେଖିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଲି, ନମସ୍କାର। ମୁଁ ମୋନାଲିସା। ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।